କଷ୍ଟ ଲୁହକୁ ନୁହେଁ ଆଖିକୁ ହୋଇଥାଏ। ଲୁହ ତ ଅବୁଝା ଖୁସିରେ ବି ବାହାରି ଯାଇଥାଏ। ଆଜିକାଲି ବ୍ୟବହାର ଆଉ ସମ୍ପର୍କ ନୋଟ୍ ପରି ହୋଇଯାଇଛି। ଡର ଲାଗି ରହୁଛି କାଳେ ନକଲି ନୁହେଁ ତ। ଜୀବନଟା ସବୁବେଳେ ବହୁତ ସୁନ୍ଦର ହୋଇଥାଏ ଯେତେବେଳେ ସାଥୀଟି ସ୍ୱାର୍ଥପର ହୋଇନଥାଏ। ଦୁଃଖରେ ରହିଥିବା ଲୋକ ହୁଏତ କାଲି ଖୁସିରେ ରହିପାରିବ, କିନ୍ତୁ ଦୁଃଖ ଦେଉଥିବା ଲୋକ କେବେ ବି ଖୁସିରେ ରହିପାରିବ ନାହିଁ। ଜୀବନ ମିଳିଛି ମାନେ ହିସାବ ନଥିବା ସମର୍ପଣ ଦେବାକୁ ପଡ଼ିବ। କିଛି ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେବାକୁ ପଡ଼େ। ଯଦି ଅନ୍ୟମାନଙ୍କ ପାଇଁ ବଞ୍ଚୁଛ ତେବେ ଠିକ୍ ଅଛି, ଯେବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ ତେବେ ବଞ୍ଚୁଥିବା ସମୟର ଗୋଟେ ଗୋଟେ ହିସାବ ଦେବାକୁ ପଡ଼ିବ। ଏ ଦୁନିଆରେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲେ ଭାବନ୍ତି ନାହିଁ ମୋ ପାଇଁ ଆଉ ଜଣେ କେତେ କଷ୍ଟ ପାଉଛି। ପ୍ରକୃତ ଭଲ ପାଇବାରେ ଶହେ ରାଗ, ଅଭିମାନ, ଝଗଡ଼ା ଥାଉ ନା କାହିଁକି କେହି କେବେ ବି ହାତ ଛାଡ଼ି ଯାଆନ୍ତି ନାହିଁ। ଦୁଃଖ ସହି ସହି ମଣିଷ କେବଳ ହସିବା ନୁହେଁ କାନ୍ଦିବା ବି ଛାଡ଼ି ଦେଇଥାଏ। ମଣିଷ କେତେ ବି ଗୋରା ହୋଇଥାଉ ନା କାହିଁକି ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ବିନା କାନ୍ଦରେ ପିଆଜ ବି କଟି ନଥାଏ। ଇଏ ତ ପୁଣି ଜୀବନ, ଏମିତି କେମିତି କଟିଯିବ? ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର। ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନଠାରୁ ଅଧିକ ପ୍ରେମ କରନ୍ତି। ଯିଏ ଯେତିକି ନିଜର ହୁଅନ୍ତି ସିଏ ସେତିକି ଅଧିକ କଷ୍ଟ ଦିଅନ୍ତି। ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗି ନିଅନ୍ତି। ସବୁ ପ୍ରେମର ଅନ୍ତ ମଥାର ସିନ୍ଦୁରରେ ହୋଇନଥାଏ। କିଛି ଡାଏରୀର ପୃଷ୍ଠାରେ ତ ଆଉ କିଛି ଆଖିରେ ଲୁହ ହୋଇ ବୋହିଯାଏ। କାହାକୁ କ୍ଷମା କରିଦେବା ବହୁତ ସହଜ, କିନ୍ତୁ ତା ଉପରେ ପୁଣି ଥରେ ଭରସା କରିବା ବହୁତ କଷ୍ଟ। ଦୋଷ ହେଉଛି ତାର ଯିଏ ଭଲ ପାଇବା ଶିଖାଇଲା, ନହେଲେ ମୁଁ ଏକୁଟିଆ ବହୁତ ଖୁସିରେ ଥିଲି। ନିଜ ଶବ୍ଦର ବାଣ କେବେ ସେହିମାନଙ୍କ ଉପରେ ଚଲାଅ ନାହିଁ ଯିଏ ତୁମକୁ କଥା କହିବା ଶିଖାଇଛନ୍ତି। ବେଳେ ବେଳେ ସେହି ଦୀପ ହାତକୁ ଜଳାଇ ଦିଏ ଯାହାକୁ ଆମେ ପବନଠାରୁ ବଞ୍ଚାଇ ଥାଉ। କଥା ଫିଲିଂସ୍ ଆଉ ଭଲ ପାଇବାରେ ଥାଏ। ମେସେଜ୍ ତ କଷ୍ଟମର କେୟାର ବାଲା ବି କରନ୍ତି। ଧୋକା ପରେ ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇପାରେ, କିନ୍ତୁ ବିଶ୍ୱାସ 100% ଯୋଡ଼ି ହୋଇପାରେ ନା। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଆଜିକାଲି ଯଦି ଝିଅ ସୁନ୍ଦର ଆଉ ପୁଅ ପାଖରେ ପଇସା ଅଛି ତ ସଚ୍ଚା ପ୍ରେମ ଆପେ ଆପେ ହୋଇଥାଏ। କେହି ଜଣେ ଠିକ୍ କହିଥିଲେ, ଏ ପ୍ରେମ ଯେତେବେଳେ ବି ଆସେ ସୁଖ ନେଇକି ଆସେ ଆଉ ଗଲାବେଳେ ଦୁଃଖ ଦେଇକି ଯାଏ। ସେହି ଲୋକମାନେ ପ୍ରକୃତରେ ବଦଳି ଯାଆନ୍ତି ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ଏବଂ ଇଜ୍ଜତ ଦିଆଯାଏ। ମଣିଷ ମଣିଷକୁ ଧୋକା ଦିଏ ନାହିଁ, ବରଂ ତାର ଆଶା ଧୋକା ଦିଏ ଯାହା ସେ ଅନ୍ୟମାନଙ୍କ ଠାରୁ ରଖିଥାଏ। ଧୋକା କେହି ଜଣେ ଦିଏ, କିନ୍ତୁ ଘୃଣା ସମସ୍ତଙ୍କ ପ୍ରତି ଆସିଥାଏ। କ୍ଷମା ଭୁଲକୁ ଦିଆଯାଏ, ଧୋକାକୁ ନୁହେଁ। ବିଶ୍ୱାସ ଏବଂ ଧୋକା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କେତେବେଳେ ମୁଦ୍ରାଟି ଓଲଟିଯିବ କହିହେବ ନାହିଁ। କଥାରେ ଅଛି, ଯିଏ ଆବଶ୍ୟକ ଠାରୁ ଅଧିକ ଭଲ ପାଆନ୍ତି ସିଏ ଅଧିକ କାନ୍ଦିଥାନ୍ତି। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି। ଆଗାମୀ ପୃଷ୍ଠାରେ କ'ଣ ଲେଖା ଅଛି କାହାକୁ ଜଣା ନଥାଏ। ମନୁଷ୍ୟ ସବୁବେଳେ ଚାହୁଁଥାଏ ତାକୁ ସମସ୍ତେ ସମ୍ମାନ ଦିଅନ୍ତୁ ଓ ତାର ପ୍ରଶଂସା କରନ୍ତୁ, ମାତ୍ର ସେ ଭୁଲିଯାଏ ଯେ ଅନ୍ୟଠାରୁ ସମ୍ମାନ ପାଇବାକୁ ହେଲେ
ଅନ୍ୟକୁ ବି ସମ୍ମାନ ଦେବାକୁ ହୁଏ। ଭୁଲ କରିନଥିବା ସ୍ଥାନରେ ମୁଣ୍ଡ ତଳକୁ କରନ୍ତୁ ନାହିଁ। ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ଭଗବାନ କହୁଛନ୍ତି ତୁମେ କେତେ ଖୁସି ତାହା ବଡ଼ କଥା ନୁହେଁ। ତୁମ ଦ୍ୱାରା କେତେଜଣ ଖୁସି ତାହା ହିଁ ବଡ଼ କଥା। ଡେରିରେ ହେବ କିନ୍ତୁ ଠିକ୍ ହେବ। ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦେବ। ସମୟ କହିଦିଏ କିଏ କାହାର, କେତେ ନିଜର। ସମୟ ସହିତ ବଦଳି ଯାଆନ୍ତି ଅନେକ ଆପଣାର। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତାଇବା ପାଇଁ ପ୍ରୟାସ କର, ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ସମ୍ପର୍କ ଆଉ ରାସ୍ତା ସେତେବେଳେ ସରିଯାଇଥାଏ ଯେବେ ପାଦ ନୁହଁ ହୃଦୟ ଥକିଯାଏ। ଯିଏ ଫ୍ରି ଟାଇମ୍ରେ ଆପଣଙ୍କୁ ମନେ ପକାନ୍ତି ସେ ପ୍ରେମ ସଚ୍ଚା ହୋଇନଥାଏ। ସଚ୍ଚା ପ୍ରେମ ତ ସେ ହୋଇଥାଏ ଯେଉଁଠି ହଜାର ବ୍ୟସ୍ତତା ଥିଲେ ବି ତାଙ୍କ ପାଇଁ ସମୟ ବାହାରିଥାଏ। ପ୍ରେମ ହେଉ ଅବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନ ଯାଉ। ଯିଏ ତୁମକୁ ସତରେ ଚାହୁଁଥାଏ ସେ ତୁମଠାରୁ କିଛି ବି ଚାହିଁନଥାଏ। ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହଁ, ଆଉ ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ନୁହଁ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା। ହେଲେ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭାଇବ। କିଏ ଆପଣଙ୍କୁ ପାଇବା ପାଇଁ ମରୁଛି ତାର କିଛି ମାନେ ନଥାଏ। କିଏ ଆପଣଙ୍କୁ ହରେଇବା ପାଇଁ ଡରୁଛି ତାର ହିଁ ମାନେ ଥାଏ।